너무 급촉해. ଫାଇନାଲି ଆମେ ପହଞ୍ଚିଗଲୁ। ସୁନ୍ଦର ହେଇଛି, ଏଇଟା ସ୍ଟାଟସ୍ ପକେଇବି। ଯା ନା ପଳିଆ ପଳିଆ, ଯା ନା ନଈ ଅଛି ପଳିଆ, ଡରେ କୁଆଡ଼େ ଆସୁ ତୁମେ। କିଏ ଧରିକି ଆସିଛି? ଆମର ଛେନାପଦୀ ନା କୋଉ କୋଉ କଲେଜ ତୋର? ହଁ, ଛେନାପଦୀ କଲେଜ ଝିଅ ଝିଅ ପଳେଇ ଆସୁଛି। ଏଠି କୁଆଡ଼େ ଲୁଚି ଲୁଚି ଆସୁ? ଲିପି ତୋର ଫଟୋ ଦେଖା ଟିକେ, ମତେ ଫଟୋ ଦେଖିଆ, ପୋଜ୍ ଦେ। କୁନୁର ମୁଣ୍ଡ ଫାଟିଗଲା। ମନ୍ଦିର ଭିତରେ ଗୋଟେ ଆସିଲି ନା, ସେପଟେ ମୋ ଜୋତାଟା ବି ରହିଗଲା। ଉପରୁ ପୂଜା ଯଦି ଭଲ ଲୋକେସନ ଆସୁଛି, ଡରଉଛ ନା କଣ? ମିଛ କହି ମୁଁ ନଈ ପାଣିରେ କେବେ ବସିନି। ମଜା ଲାଗିଲା?
ଗୋଟେ ରିଲ୍ କରିଦେବା, ଲୋକେସନ୍ ଭଲ ଅଛି। ମୁଁ ଗୋଟେ ଗୀତ ଗାଉଛି, ତୁମେ ଗୋଟେ ଆକ୍ଟିଂ କର ହେଲା। ଦେଖବେ ତାକୁ କେମିତି ଚାଲୁଛି ସେ। ଇ ବ୍ଲକ କରିଯିବେ ଦେଖ। ହଁ ଇନଷ୍ଟା କ୍ୟାମେରାରେ ଭଲ ଅଛି। ମୁଁ ତ ଇନଷ୍ଟା ମୋର ଅନ୍ ଅଛି। କର କର ଯା ନା ଉପରୁ ଉଠିଆ। ସେପଟେ ଯାଇ ବାହାରିବା ଜଗନ୍ନାଥ ମନ୍ଦିର ପାଖରେ, ସେପଟେ ପଳେଇବା। ଏଇଟା ଯଦି ମୋବାଇଲଟା ପଡ଼ିଯିବ ନା, ଅନ୍ଧାର।
I'm gonna go get some more cold drinks.